ମହାଗରୁଡ଼ ପୁରାଣ ଦ୍ୱିତୀୟ ଅଧ୍ୟାୟ। ପାପୀମାନେ ନର୍କକୁଣ୍ଡରେ ପଡ଼ି ଘାଣ୍ଟି ହୁଅନ୍ତି କାହିଁକି ଜାଣିଛନ୍ତି ବନ୍ଧୁମାନେ? ଯେଉଁମାନେ ଏ ସଂସାରରେ ଏ ମର୍ତ୍ତ୍ୟମଣ୍ଡଳରେ ଯେଉଁ ମଣିଷ ଅତି ଜଘନ୍ୟରୁ ଜଘନ୍ୟ କୁକର୍ମ କରୁଥାଏ ତାକୁ ପାପରେ ପରିଗଣିତ କରି ସେମାନଙ୍କୁ ପାପୀ କୁହାଯାଏ। ଯାହାକି ସେମାନଙ୍କର ସ୍ଥାନ ମର୍ତ୍ତ୍ୟରେ ନାହିଁ, ସ୍ୱର୍ଗରେ ବି ନାହିଁ, କିମ୍ବା ନର୍କରେ ବି ଭଲ ନାହିଁ। ନର୍କରେ ସେମାନେ ଘାଣ୍ଟି ହୁଅନ୍ତି, ଯାହାକି ନିରନ୍ତର ଯାତନା ଭୋଗ କରନ୍ତି। ନର୍କକୁଣ୍ଡରେ ପଡ଼ିକରି ବିକଳ ହେଇ ରଡ଼ି ଛାଡ଼ି ଡାକନ୍ତି, ମୋତେ ରକ୍ଷା କର, ମୋ ଆତ୍ମାକୁ ଶାନ୍ତି ଦିଅ ଭଗବାନ। କିନ୍ତୁ ଶାନ୍ତି ମିଳେ ନାହିଁ। ଆସନ୍ତୁ ଜାଣିବା। ସୁତ ଉବାଚ ଧର୍ମବନ୍ତ ଜନଙ୍କର ତହିଁ ନାହିଁ ଭୟ, ନେତ୍ରେ ନ ଦେଖନ୍ତି ସେହି ପଥକୁ ନିଶ୍ଚୟ। ପାପୀମାନେ ନିରନ୍ତର ଯାତନା ଭୋଗନ୍ତି, ନର୍କକୁଣ୍ଡେ ପଡ଼ିକରି ବିକଳ ହୁଅନ୍ତି। ଅତି ଭୀତ ପ୍ରତ ତହିଁ ଯାତନା ଅଟଇ, ଶୁଣିଲେ ହୃଦୟ ବିକମ୍ପିତ ଯେ ହୁଅଇ। ପୂର୍ବେ ବୈକୁଣ୍ଠପୁରେ ଦେବନାରାୟଣ ଗରୁଡ଼କୁ କହିଥିଲେ ଏପରୁ ଆଖ୍ୟାନ। ବନ୍ଧୁମାନେ, ଭଗବାନ ବିଷ୍ଣୁ ଏ କଥା ଗରୁଡ଼ଙ୍କୁ ବହୁତ ଦିନ ଆଗରୁ କହିସାରିଛନ୍ତି, ତେଣୁ ସତର୍କ।